ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି। ଯଜ୍ଞସେନୀ ବିଷୟୀ, ଯମୁନା, ଓଡ଼ିଶା। ସେ ପ୍ରଶ୍ନ ପଚାରିଛନ୍ତି, ଏକାଦଶୀ ବ୍ରତ ପାଳନ କରିବାର କାରଣ କ'ଣ? ଏକାଦଶୀ ବ୍ରତ କାହିଁକି ପାଳନ କରାଯାଏ? ବହୁତ ସୁନ୍ଦର ପ୍ରଶ୍ନ। ଏକାଦଶୀ ବ୍ରତ ଯିଏ, ସିଏ ଏକାଦଶୀ ଜଣେ ଦେବୀ। ଯେମିତି ଦୁର୍ଗା ଦେବୀ, କାଳୀ ଦେବୀ, ସେମିତି ଏକାଦଶୀ ନାମକ ଜଣେ ଦେବୀ ସିଏ। ଆର କଥା ହେଉଛି, ମୁରାସୁର ନାମକ ଜଣେ ରାକ୍ଷସ ଥିଲେ। ସେ ବହୁତ ତପସ୍ୟା କରିକିରି ସେ ବ୍ରହ୍ମାଣ୍ଡୁ ବରଦାନ ପାଇଗଲେ ଆଉ ନିଜ ଶକ୍ତି ଦ୍ୱାରା ସାରା ସଂସାରରେ ଲୋକଙ୍କୁ ଦୁଃଖ ଦେଲେ। ତ ତାଙ୍କୁ ମାରିବା ପାଇଁ ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ତାଙ୍କୁ ମାରିବା ପାଇଁ, ଯୁଦ୍ଧ କରିବା ପାଇଁ ବାହାରିଲେ। ଭଗବାନ ବିଷ୍ଣୁଙ୍କର, ମୁରାସୁରଙ୍କର ବିଭିନ୍ନ ଯୁଦ୍ଧ ଚାଲିଲା। ସେ ଯୁଦ୍ଧ କରୁ କରି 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 ବଦ୍ରୀନାଥ ଯେଉଁ ପାହାଡ଼ ଭିତରେ ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରେ ସେ ରାକ୍ଷସ ପଶିଗଲା। ଭଗବାନ ମଧ୍ୟ ସେ ଭିତରେ ତାଙ୍କୁ ମାରିବା ପାଇଁ ପଶିଲେ। ସେ ଗୁମ୍ଫା ଭିତରେ ଦିନ ଦୁଇ ଜଣଙ୍କର ଯୁଦ୍ଧ ଚାଲିଲା। ତ ଭଗବାନ ସେ ଭାବିଲେ କି ଆ ସହିତ ଯୁଦ୍ଧ କଲେ କିଛି ଫାଇଦା ନାହିଁ, କାହିଁକିନା ସେ ବରଦାନ ପାଇଥିଲା, କୌଣସି ସ୍ତ୍ରୀ ଲୋକ ହାତରେ ଏକା ସିଏ ମରିବ। ତେଣୁକରି ଭଗବାନ ନାରାୟଣ ନିଜ ଶରୀରରୁ ଗୋଟିଏ ସ୍ତ୍ରୀ ଝିଅଟିଏ, ପିଲାଟିଏ, ସ୍ତ୍ରୀ ଗୋଟେ ଉତ୍ପନ୍ନ କଲେ। ସିଏ ହେଉଛନ୍ତି ଏକାଦଶୀ ମହାରାଣୀ। ଆଉ ତାଙ୍କର ଜନ୍ମ ଏକାଦଶୀ ଦିନ ଥିଲା। ଯେଉଁଦିନ ଜନ୍ମ ହେଲେ, ସିଏ ଏକାଦଶୀ ତିଥି ଥିଲା। ଆଷାଢ଼ ମାସ, ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି ଦିନ ସେ ଜନ୍ମ ହୋଇଥିଲେ। ଯେମିତି ସେ ଏକାଦଶୀ ତିଥି ସେ ଜନ୍ମ ହେଲେ, ଫେର ତାଙ୍କୁ ଭଗବାନ ଅସ୍ତ୍ରଶସ୍ତ୍ର ଦେଲେ। ସେ ମୁରାସୁରଙ୍କୁ ଯାଇକି ମାରିବା ପାଇଁ କହିଲେ। ମୁରାସୁର ସହିତ ଯୁଦ୍ଧ କରିକିରି ତାଙ୍କୁ ଫେର ସେ ମାରିଦେଲେ ମୁରାସୁରକୁ। ତ ଏକାଦଶୀ ତିଥିକୁ ଯେ ଭଗବାନ ପ୍ରସନ୍ନ ହେଲେ, ଏକାଦଶୀ ତିଥିକୁ ବରଦାନ ଦେଲେ କି ଆପଣ ମୁରାସୁରକୁ ବଦ୍ଧ କରି ସଂସାର ରକ୍ଷା କଲେ, ତେଣୁକରି ଆପଣଙ୍କର ତିଥି ଏକାଦଶୀ ଆଜି ଦିନ, ଏ ତିଥିକୁ ଯିଏ ଆପଣଙ୍କର ବ୍ରତ କରିବ, ଯିଏ ଆପଣଙ୍କର ପାଳନ କରିବ, ତାଙ୍କର ମୁକ୍ତି ହେଇଯିବ, ଗତି ହେଇଯିବ, ଏ ସଂସାରରୁ ତାଙ୍କର ଉଦ୍ଧାର ହେଇଯିବ। ଆପଣ ଯେଉଁଠି ମଧ୍ୟ ବିରାଜମାନ ହେବେ, ସେ ଇଲାକାରେ ଅଧର୍ମ ନାମକ ବାତାବରଣ ରହିପାରିବନି, ପାପ ରହିପାରିବନି। ଏମିତି ଭଗବାନ ବରଦାନ ଦେଲେ। ଆଉ ଯେମିତି ଭଗବାନ ଏ ବରଦାନ ଦେଲେ, ଆଉ ଏକାଦଶୀ ମହାରାଣୀ ଯେଉଁଠି ରହିବ, ସେ ପାପ ରହିପାରିବନି। ତ ସଂସାରରେ ବହୁତ ସାରା ଲୋକମାନେ ଯେତେବେଳେ ଏକାଦଶୀ ବ୍ରତ ପାଳନ କଲେ, ତାହେଲେ ପାପକୁ ରହିବା ପାଇଁ କେଉଁଠି ଜାଗା ମିଳିଲାନି ସଂସାରରେ। ତାର ଶରୀରରେ ଜଳନ ହେଲା, କାହିଁକି ସବୁ ଲୋକ ଏକାଦଶୀ କଲେ। ଧାର୍ମିକ ଲୋକ ସବୁ ଥିଲେ ପୂର୍ବ ଜନ୍ମ ସତ୍ୟ ଯୁଗରେ। अब ପାପ ପୁରୁଷ ଯିଏ ଥିଲା, ପାପ ନାମକ ଜଣେ ଦେବତା, ସିଏ ଯାଇକରି ଭଗବାନ ବିଷ୍ଣୁଙ୍କ ଚରଣରେ ଶରଣ ପଶିଲେ। ପ୍ରଭୁ, ଆପଣ ଏକାଦଶୀ ନାମକ ଯେଉଁ ଦେବୀ ତିଆରି କଲେ, ସୃଷ୍ଟି କଲେ, ତାଙ୍କର ପ୍ରଭାବରୁ ମୋର ଶରୀରରେ ବହୁତ ଜଳନ ହେଲାଣି, କାହିଁକିନା ସବୁ ଜାଗାରେ ଏକାଦଶୀ ବ୍ରତ ହେଲାଣି, କରୁଛନ୍ତି ଲୋକ। ତେଣୁକରି ମୋର ରହିବା ପାଇଁ ହେଲେ କେଉଁଠି ଜାଗା ନାହିଁ, ମୋ ଶରୀର ଜଳୁଛି, ମୋତେ ଗୋଟିଏ ଜାଗା ଦିଅନ୍ତୁ, ମୁଁ ଏକାଦଶୀ ଦିନ କେଉଁଠି ରହିବି? ଭଗବାନ କହିଲେ, ହଉ, ତମର ଶରଣରେ ଯେତେବେଳେ ଆସିଲେ ଆପଣ, ତାହେଲେ ଜାଗା ମିଳିବ। ଏକାଦଶୀର ଦିନରେ ଯିଏ ଅନ୍ନ ଭୋଜନ କରିବ, ତମେ ତାର ଶରୀରରେ ରହିବ, ଅନ୍ନରେ ରହିବେ। ଅନ୍ନ ମାନି ଡାଲି, ଚାଉଳ, ଚଣା, ମୁଗ, ବିରି, ଏ ଯେଉଁ ଆପଣ ସବୁ ଖାଆନ୍ତି ଭୋଜନ, ଏସବୁ ଭିତରେ ସେ ନିବାସ କରିବେ। ଯିଏ ଆକୁ ଖାଇବ, ସେଇଦିନ ପାପ ତା ଶରୀର ଭିତରେ ପ୍ରବେଶ ହେଇଯିବ, ହଁ, ଆଉ ସେ ପାପି ହେଇଯିବ। ତେଣୁକରି ଏକାଦଶୀ ଦିନ ଭୋଜନ କରିବା ନିଷେଧ ହୋଇ ଲେଖା ହେଇଛି। ଖାଲି ଫଳ, ଫୁଲ, ବିଭିନ୍ନ ପ୍ରକାର ସବୁ ଯେଉଁ କନ୍ଦମୂଳ, ଏମିତି ସବୁ ଏହା ଖାଇବା ପାଇଁ ଶାସ୍ତ୍ରରେ ଲେଖା ହେଇଛି। ସେଦିନ ଯିଏ ଅନ୍ନ ଖାଇବ, ଅନ୍ନ ଭୋଜନ କରିବ, ପାପ ତା ଶରୀର ଭିତରେ ଆସି ପ୍ରବେଶ ହେଇଯିବ ଆଉ ମହାପାପ ହେବ। ଖାଲି ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଛାଡ଼ିକରି ଆଉ ସବୁ ଅନ୍ନରେ ଏକାଦଶୀ ପ୍ରବେଶ, କାହିଁକିନା ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଭିତରେ ପାପ ପ୍ରବେଶ ହେଇପାରିବନି। ତେଣୁକରି ଏକାଦଶୀ ଦିନ ସଂସାରରେ ସେ ସମୟରେ କେହି ହେଲେ ମଧ୍ୟ ଅନ୍ନ ଖାଉନଥିଲେ। ଅନ୍ନରେ ସେଦିନ ପାପ ନିବାସ ହୁଏ। ତାପରେ ଯୁଗ ବଦଳିଲା, ତ୍ରେତା ଆସିଲା, ଦ୍ୱାପର ଆସିଲା, କଳିଯୁଗ ଆସିଲା। କିଏ ମାନୁଛି? ସମସ୍ତେ ଖାଉଛନ୍ତି। ସମସ୍ତ ଶରୀରରେ ପାପି ଯୁଗ, ପାପ କରୁଛନ୍ତି ସବୁ। କିନ୍ତୁ ଯେଉଁମାନେ ସାଧୁ ସନ୍ଥ ମହାତ୍ମା, ଯେଉଁମାନେ ଏ ବିଷୟକୁ ଜାଣନ୍ତି, ସେମାନେ ସେଦିନ ଅନ୍ନ ଭୋଜନ କରନ୍ତିନି। ଏକାଦଶୀ ଦିନ ଯେଉଁ ଅନ୍ନ ତ୍ୟାଗ କରିଦିଏ, ସେଦିନ ତାର ଏକାଦଶୀ ବ୍ରତ ହେଇଯାଏ ଆଉ ତାଙ୍କୁ ଗତିମୁକ୍ତି ମିଳେ। ମଲା ପରେ ତାଙ୍କର ଉଦ୍ଧାର ହେଇଯାଏ। ଯଦି ଭୁଲରେ ମଧ୍ୟ ସେଦିନ ଆପଣ ଏକା ଅନ୍ନ ତ୍ୟାଗ କରିଦେଲେ ଖାଇବା ପିଇବା, ତାହାହେଲେ ମଧ୍ୟ ଆପଣଙ୍କୁ ପୁଣ୍ୟ ମିଳିବ। ଗୋଟିଏ କଥା ଅଛି ପୁରାଣରେ କି ଏକାଦଶୀ ଦିନରେ ଗୋଟିଏ ପତି ପତ୍ନୀ ସେ ପରସ୍ପରରେ ଝଗଡ଼ା କରି ସେଦିନ ରୋଷେଇବାସ କଲେନି, ଖାଇଲେନି, ତିଆରି କଲେନି ରୋଷେଇ, ଭୋକରେ ଆଗେ ସେ ଦୁଇ ଜଣ ଯାକ ରହିଗଲେ। ତ ଆକାଶରୁ ଜଣେ ଅପ୍ସରୀ ସେଦିନ ରାତିରେ ବୁଲିବା ପାଇଁ ଏ ସଂସାରକୁ ଆସିଥିଲେ। ଆସିଲା ପରେ ସେ ବାଇଗଣର ଗୋଟେ ଯେଉଁ ବିଲ ଥିଲା, ବାଇଗଣ ଯେଉଁଠି ହେଇଥିଲା, ସେ ବି ସେଇଠି ସେ ଉତରି ପଡ଼ିଲେ, ଓହ୍ଲେଇଲେ। ବାଇଗଣ ସ୍ପର୍ଶ ହେବାରୁ ତାଙ୍କର ଆକାଶରେ ଉଡ଼ିବାର ଶକ୍ତିଟା ସମାପ୍ତ ହେଇଗଲା, କାହିଁକିନା ବାଇଗଣ ଗୋଟେ ଅଶୁଦ୍ଧ ଜିନିଷ। ସେ ସକାଳ ପର୍ଯ୍ୟନ୍ତ ସେଠି ଛିଡ଼ା ହେଇକି ରହିଲେ। ଲୋକମାନେ ଯେତେବେଳେ ଆସିଲେ ଗାଁରୁ, ଇଏ କିଏ ଆପଣ? ନା, ମୁଁ ଅପ୍ସରୀ, ସ୍ୱର୍ଗରୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ଏ ବାଇଗଣ ସ୍ପର୍ଶ ହେବାରୁ ମୋର ଉଡ଼ିବାର ଶକ୍ତିଟା ସମାପ୍ତ ହେଇଗଲା। ତାହେଲେ କେମିତି ଆପଣ ଫେର ଯାଇପାରିବେ ସ୍ୱର୍ଗକୁ? ନା, କିଏ ଯଦି ଏକାଦଶୀ ବ୍ରତ କରିଥିବ ତୁମ ଗାଁରେ, ସେ ପୁଣ୍ୟଟା ଯଦି ମୋତେ ସଂକଳ୍ପ କରିକି ଦାନ କରିଦେବ, ତାହେଲେ ମୁଁ ଉଡ଼ିପାରିବି। ତ ଯାହା ଦେଖନ୍ତୁ ତୁମ ଗାଁରେ କିଏ ଏକାଦଶୀ ବ୍ରତ କରିଛନ୍ତି। ତ ସେ ଗାଁଟି ଯାକ ଦେଖିଲେ, କିଏ ଏକାଦଶୀ କରିନାହାନ୍ତି। କିନ୍ତୁ ସେ ଯେଉଁ ପତି ପତ୍ନୀ ଥିଲେ, ସେ ଝଗଡ଼ା କରିକି ସେ ସେଦିନ ରୋଷେଇ କରି ଖାଇନଥିଲେ। ତେଣୁକରି ସେ ଆସି କହିଲେ କି ଏକାଦଶୀ ବ୍ରତ ତ କିଏ କରିନାହାନ୍ତି, କିନ୍ତୁ ଦୁଇ ଜଣ ପତି ପତ୍ନୀ ସେ ଝଗଡ଼ା କରିକିରି ଭୋଜନ ସେମାନେ ଖାଇନାହାନ୍ତି। ତାହେଲେ ସେ ଅପ୍ସରୀ କହିଲେ, ହଁ, ସେମାନଙ୍କର ଏକାଦଶୀ ବ୍ରତ ହେଇଗଲା। ସିଏ ଯଦି ମୋତେ ସଂକଳ୍ପ କରିକିରି ସେ ପୁଣ୍ୟଟା ଦାନ କରିଦେବେ, ତାହେଲେ ମୁଁ ସ୍ୱର୍ଗକୁ ଚାଲିଯିବି। ତ ବ୍ରାହ୍ମଣକୁ ଡକେଇ, ସେ ପତି ପତ୍ନୀକୁ ଡକେଇ ଏକାଦଶୀର ପୁଣ୍ୟଟା ସେ ଅପ୍ସରୀକୁ ଅର୍ପଣ କରିଦେଲେ। ଅର୍ପଣ କରିବାରୁ ସେ ଫେର ତାଙ୍କର ଯେଉଁ ଉଡ଼ିବାର ଶକ୍ତି ଆସିଗଲା, ସେ ସ୍ୱର୍ଗକୁ ଚାଲିଗଲେ। ଦେଖନ୍ତୁ, ଝଗଡ଼ା କରିକି ରୋଷେଇ କଲେନି, ଖାଇଲେନି, ପିଇଲେନି, ମଧ୍ୟ ସେମାନଙ୍କୁ ଏକାଦଶୀ ବ୍ରତର ପୁଣ୍ୟ ମିଳିଗଲା। ତେଣୁକରି ଏକାଦଶୀ ଦିନ ଅନ୍ନ ଭୋଜନ କରିବା, ଅନ୍ନ यानी ଡାଲି, ଚାଉଳ, ମୁଗ, ବିରି, ଚୁଡ଼ା, ଏ ଯେତେ ସବୁ ଯେଉଁ ଚାଉଳ, ଡାଲି ଆଉ ଯେଉଁ ଗହମ, ଏସବୁ ଯେତେ ସବୁ ଜିନିଷ ଗୁଡ଼ା ତ୍ୟାଗ କରି ଫଳ, ଫୁଲ, କନ୍ଦମୂଳ, ବିଭିନ୍ନ ପ୍ରକାର ଶାଗ ସବଜି ଏଗୁଡ଼ାକ ଆଗେ ଖାଇକିରି ସେଦିନ ସମୟ ବିତେଇଲେ ସେ ଏକାଦଶୀ। ଆଉ ସାଥିରେ ସାଥିରେ ଭଜନ କରିବ, କୀର୍ତ୍ତନ କରିବ, ଭଗବାନଙ୍କର ପୂଜା କଲେ ଆହୁରି ଜ୍ୟାଦା ମହିମା ଫଳ ମିଳିବ। ସେଦିନ ଯଦି ଜାଗରଣ ରାତିରେ କରିକିରି ଭଗବାନଙ୍କ ଧ୍ୟାନ କରିବ, ଦିଆ ଜଳେଇକିରି ଭଗବାନଙ୍କୁ ଆହୁରି ପ୍ରାର୍ଥନା କଲେ ଆହୁରି ଜ୍ୟାଦା ମହିମା ତାର ମିଳିବ। ଏସବୁ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଲେଖା ହେଇଛି। ତ ଆପଣ ପଚାରିଲେ ଏକାଦଶୀର କାରଣ କ'ଣ, ତ ଏକାଦଶୀ କାରଣ କଥା ଆପଣ ଜାଣିଲେ। ଯଦି ଆପଣ କରିବା ପାଇଁ ଚାହାନ୍ତି, ଏକାଦଶୀ ଦିନ ଭୋଜନ ତ୍ୟାଗ କରିଦେବେ। ସେଦିନ ଆଳୁ, କନ୍ଦମୂଳ କିଛି ଆଉ ତିଆରି କରି ଫଳ ଫୁଲ କିଛି ଖାଇ ବ୍ୟତୀତ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ପୁଣ୍ୟ ପ୍ରାପ୍ତ ହେବ, ମଲା ପରେ ସଂସାରରୁ ଉଦ୍ଧାର ହେବ। ଜୟ ଶ୍ରୀରାମ।